ଧୁମଧାମରେ ପାଳିତ ହୋଇଯାଇଛି ସେକ୍ଟର 16 ସ୍ଥିତ ଲୁଆକେରା ବସ୍ତିରେ ପବିତ୍ର ଟୁସୁ ପର୍ବ। ଟୁସୁ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। କୃଷ୍ଣା ଭୂମି ଆମ ବସ୍ତି ଅଛି ଗୁଣ୍ଡିୱାଲି ବସ୍ତି ଲୁହାକଣ୍ଡା ଲୁହାକେରା ଅଣ୍ଡରରେ ଆସିଛି। ଆଉ ଆମ ଏଇ ମକର ସଂକ୍ରାନ୍ତି ଯାହାକି ଜାନୁଆରୀ 14 ତାରିଖ ଆମ ଏଇ ପରମ୍ପରା ଆମ ଲାଗି ରହିଛି। ଆମ ଏଇଠି ନାଚ ହେଉଛି, କିଛି ଖେଳ ବି ହେଉଛି, ଦିନ ବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଆଉ ଆମର ସେ ଖେଳ ସ୍ପଟ ଦୁଇ ଦିନ ଧରି ମାଙ୍କ ପୂଜା କରିବା ସହ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟୁସୁ ମାଙ୍କ ପୂଜା କଲେ ପରିବାର ଓ ଘରର ସୁଖ ଶାନ୍ତି ବଜାୟ ରୁହେ ବୋଲି ଶ୍ରଦ୍ଧାଳୁ କହିଥିଲେ। ଏହା ସହ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୂଜା କମିଟିର କ୍ରିଷ୍ଣା ଭୂମିଜ, ସୁକରାମ ଭୂମିଜ, ସୀମା ଭୂମିଜ, ଦ୍ରୌପଦୀ ଭୂମିଜ ଓ ବିଶାଲ ଭୂମିଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।